ଆଦରେ ମୁଁ ପଖାଳଟାକୁ ଏମିତି ଧରିବେ ଦହି ପଖାଳ ଏମିତି ଧରିକି ହଁ ବର୍ତ୍ତମାନ କହିଦିଅ ମୁଁ ପଳଉଛୁ ତମେ ଭଣଜା এইটা ফায়ার ଦେଖନ୍ତୁ ଗୁଳିଆ ଦେଖନ୍ତୁ ଆମ ଯୋଉ ବାଇକି ଗୁଳିଆ ଯାହାଦ୍ୱାରା କି ଭାଇ ଆକ୍ରମକ ମାନେ ଭାଇ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି ଭାଇ ବି ପରେ ଷ୍ଟେଟ୍ ଚଲେଇ ଭାଇ ବି କରିଦେଇଛନ୍ତି ଦେଖନ୍ତୁ ଫାୟାର ଏଠୁ ଭଉଣୀଙ୍କ ଷ୍ଟେଟ୍ର ପାୱାର ଟିକେ ଅଧିକା ଥିଲା ତା ପାଇଁ ସବୁ କ୍ଷତିଗ୍ରସ୍ତ ହେଇଗଲା ଆପଣ ବସନ୍ତୁ ଫାୟାର ଦେଖନ୍ତୁ ସେ ମୁଣ୍ଡ ଯାଏ ଫାୟାର ହେଇଛି ଗୁଳିଆର କାମର ଏମିତି ପଖାଳଟା ଏମିତି ହେଇଛି ଯେ ବର୍ତ୍ତମାନ ଆମେ ନୁହଁ ଆମର ପେଣ୍ଟ ସାର୍ଟ ଗୋଡ଼ ହାତ ବି ଖାଉଛୁ ଖାଲି ମୁହଁ ବି ଖାଉଛୁ ଦେଖନ୍ତୁ ଫାୟାର ହେଇଛି ସେ ଯାକେ ଆମର ଗୁଳିଆରାକ ଛିଞ୍ଚତ୍ର ହେଇ ପଡ଼ିଛି ବାସ୍ ସବୁ 5mm ବୁଲେଟ୍ ପଡ଼ିଛି ଆଉ ଷ୍ଟେନ୍ ଗନ୍ ଚଲେଇଥିବା ଲୋକଟି ବର୍ତ୍ତମାନ ଆଣ୍ଠେଇ ପଡ଼ିଛନ୍ତି ଟିକେ ଦେଖନ୍ତୁ ତାକୁ ଆମେ ଦେଖନ୍ତୁ ସେ କାନ୍ଦୁଛନ୍ତି ନା ଅଛନ୍ତି ଆମେ ଜାଣିପାରୁଛନ୍ତି ଅଛନ୍ତି କିଛି ବୁଝି ହେଉନି କିନ୍ତୁ ଯିଏ ଦେଖିବ ଆଜି କହିବେ ଯେ ମଧୁପୁରରେ ଏମାନେ ଆଜି ଫାଷ୍ଟ ପଖାଳ ଖାଇଛନ୍ତି କାହିଁକି ନା ଆମେ ଖାଇନୁ ଗଞ୍ଜି ଫଞ୍ଜି ସହ ସବୁ ପେଣ୍ଟ ହଁ ସୋଫା ବେଡ଼ସିଟ୍ ବି ଖାଇଛି ପିଢ଼ା ବି ଖାଇଛି ମିନିମମ୍ ଷ୍ଟେନ୍ ଗନ୍ର ପାୱାର ମିନିମମ୍ ଆମର ଯେଉଁ ଷ୍ଟେନ୍ ଗନ୍ଟା ଭଉଣୀ ଚଲେଇଛନ୍ତି ତାର ମିନିମମ୍ ପାୱାର 3 ମିଟର ତାହେଲେ ହିସାବ କରନ୍ତୁ କେଉଁ ରେଟ୍ରେ ଷ୍ଟେନ୍ ଗନ୍ ସେଇଟା 3 ମିଟର ଯାଏଁ ଲମ୍ବିଛି ଫେର ମୋ ମୁହଁରେ ମାଡ଼ ହେଇଛି ଏବେ ଠିଆ ହେଲେ ହଁ ଆଉ ମୂଳରୁ ଶେଷ ଯାଏଁ ମୋ ମୁହଁରେ ମାଡ଼ ହେଇଛି ମାଡ଼ ହେଲା ପରେ 3 ମିଟର ଯାଇଛି ଯଦି ମାଡ଼ ନ ହେଇଥାନ୍ତା ଦାଣ୍ଡ କବାଟ ଯାଏଁ ଯାଇଥାନ୍ତା ଆହୁରି ବି ଅଛି ସେପଟେ ମୁଁ ବି ଗନ୍ ଗୋଟେ ଚଲେଇ ଦେଇଛି ସେପଟେ ବି କିଛି ହେଇଛି ଗନ୍ ଦେଖନ୍ତୁ ଏଇଟା ଟିକେ ଝାରସା ହେଉଛି ଯାହାକି ସଫା କରିବା ପାଇଁ ମିନିମମ୍ 1 ଘଣ୍ଟା ଲାଗିବ ଫେର ଏପଟେ ଗୁଳି ଗୁଡ଼ା ଗଳି ପଡ଼ିଛି କିଛି ଗୁଳି ଗଳି ପଡ଼ିଛି ଏଇଟା ଛାଟି ପାଇଲାନି ଗୁଳିଟା ଏଇଠି ରହିଗଲା ଆଉ ଏଇଟା ଗୋଟେ ଆଉ ଗୋଟେ ଷ୍ଟେପ୍ ଏଇଟା 3 ଷ୍ଟେପ୍ ଦେଇକି ଯାଇଥାନ୍ତା ଏଇଟା ଏଇଟା ପ୍ରଥମ ଷ୍ଟେପ୍ ଏଇଟା ଦ୍ୱିତୀୟ ଏଇଟା 3 ଷ୍ଟେପ୍ ଏଠି ବି 2ଟା ଗାଳି ଦେଇଛି ହେଲା ଯେହେତୁ ଆମର ଭଣଜା ଚାଲିଗଲେ ସେଇ ଖୁସିରେ ତାଙ୍କ ମାଉସୀ ଘରକୁ ଚାଲିଗଲେ ସେଇ ଖୁସିରେ ତାଙ୍କ ମାଉସୀ ସ୍ୱାଗତ କରିଛନ୍ତି ଫୁଲ ତୋଡ଼ାରେ ନୁହଁ ଫୁଲରେ ଯାହାର ସ୍ୱାଗତ ମୋଠୁ ଷ୍ଟାର୍ଟ ହେଇଛି ତାପରେ ଯାହା ଯାହା ଦେବ ଆପଣମାନେ ବୁଝିବେ ଆଉ ଆପଣ ବି ଷ୍ଟେନ୍ ଗନ୍ ଭିତରେ ଚଲାଉଛନ୍ତି ମୁଁ ଡୋପି ଦେଉଛି ଖାଉନି ଦେଖନ୍ତୁ ଆମର ପାୱାର ଏତିକି ଯେ ମୁଁ ବି ସମ୍ଭାଳି ପାରିଲିନି ମୁଁ ବି ସେପଟେ ଟିକେ ଷ୍ଟେନ୍ ଗନ୍ ଚଲେଇ ଦେଇଛି କିନ୍ତୁ ଏପଟ ଗନ୍ଟା ଟିକେ ଅଧିକା ଅଛି ମାନେ ଡାଇରେକ୍ଟ ଗନ୍ଟା ମୋ ଉପରକୁ ଆଟାକ ହେଇଛି ଗନ୍ର ମୁହଁଟା ସିଆଡ଼େ ଥିଲା କିନ୍ତୁ ମୋ ଆଡ଼େ କେମିତି ଆଟାକ ହେଲା ମୁଁ ବି ଭାବିପାରୁଛି ଆଙ୍କର କ'ଣ ହେଇଛି ଆପଣ ବୁଝନ୍ତୁ ମୋର ତ ନାକ ଭାଗ ଭିତରେ ପଶିଯାଇଛି ଯାହାକି କାଲି ଭିତରେ ବି ଭଲ ହେବନି ଆଉ ଏବେ ଖାଇବା ଶାନ୍ତିରେ ଆମେ ଖାଇବା ପରେ କେତେ କ'ଣ ଫୁଟୁଛି ଆପଣଙ୍କୁ ଦେଖାଇବା ଆମେ ଏବେ ରହୁଛୁ ବାଏ ବାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ କରିବ ଭିଡ଼ିଓ ରେକର୍ଡିଂ ଅନଲାଇନ୍ ପୋଷ୍ଟ କରୁନୁ କେତେ ଲାଇକ୍ ଆସିଲା